ଆପଣ ଦେଖନ୍ତୁ ସରକାରଟା କେତେ ଦୁର୍ବଳ ହେଇଛି। ନିର୍ବାଚନ ଆସୁଛି, ନୂଆ ଓରେ 385 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ଆର ଓଡ଼ିଶାର ଶିକ୍ଷା ଉନ୍ନତିରେ ବହୁତ ଆଉଟପୁଟ ନାହିଁ, ଇଏ କେବଳ ଗୋଟେ ଇଭେଣ୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହେଉଛି, ଇଏ କେବଳ ପ୍ରଚାର, ବିଜୁ ଜନତା ଦଳର ପ୍ରଚାର। ସେଥିରେ ସରକାର 203 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ତାକୁ ଗଜପତି ମହାରାଜ ମଧ୍ୟ କହିଲେ ଯେ ଅର୍ପଣ ରଥ ନୁହେଁ, ଇଏ ହେଉଛି ପ୍ରଚାର ଯାତ୍ରା। ସେ ପ୍ରଚାର ଯାତ୍ରାରେ ସରକାର ଖର୍ଚ୍ଚ କଲେ 214 କୋଟି ଟଙ୍କା। ଆପଣ ଦେଖନ୍ତୁ ସାରା ଓଡ଼ିଶା ଯାକ ବିଜ୍ଞାପନ ଲାଗିଛି, ଏଇ ଯେଉଁ ହୋର୍ଡ଼ିଂ ଲାଗିଛି 90% ହୋର୍ଡ଼ିଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଲଗାଯାଇଛି ଏବଂ ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରିବେ ଏ ହୋର୍ଡ଼ିଂରେ ଯେଉଁମାନେ ହୋର୍ଡ଼ିଂର ଏକ୍ସପର୍ଟ ଅଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ କହୁଛନ୍ତି ଯେତିକି ହୋର୍ଡ଼ିଂ ରାଜ୍ୟ ସରକାର ଲଗାଇଛନ୍ତି ପାଖାପାଖି 80-90 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି ହୋର୍ଡ଼ିଂରେ। ଏଇଟା ବିଭିନ୍ନ ବିଭାଗ ଦ୍ୱାରା ଖର୍ଚ୍ଚ ହେଉଛି, ତେଣୁ ଆର ହିସାବ ସମ୍ପୂର୍ଣ୍ଣ ଭାବରେ ଜାଣିବା ଟିକିଏ କଷ୍ଟ, ଆମ ପାଇଁ କଷ୍ଟ, ଆପଣମାନେ ଚାହିଁଲେ ହୁଏତ ଜାଣିପାରିବେ। ଏ 5 ମାସ ହେଲା ହୋର୍ଡ଼ିଂ ଲାଗିଲାଣି, ଏ ବାବଦରେ ପାଖାପାଖି 450 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲାଣି ହୋର୍ଡ଼ିଂରେ। ଖବରକାଗଜ ବିଜ୍ଞାପନ, ସୋସିଆଲ ମିଡ଼ିଆ ବିଜ୍ଞାପନ, ଏ ବାବଦରେ ମଧ୍ୟ ବିପୁଳ ପରିମାଣର ଖର୍ଚ୍ଚ ହେଉଛି। ଏ ଖର୍ଚ୍ଚ କେବଳ ଏ ଯେଉଁ ନିର୍ବାଚନ ପୂର୍ବରୁ ଇଏ ପାଖାପାଖି 1500 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କେବଳ ବିଜ୍ଞାପନରେ। ଏଥିରୁ ଓଡ଼ିଶା ଲୋକଙ୍କର ଲାଭ ହେଉନାହିଁ, ଲାଭ ହେଉଛି ବିଜୁ ଜନତା ଦଳର। ପଇସା ଯାଉଛି କାହାର? ଓଡ଼ିଶା ଲୋକଙ୍କର ଟିକସ ପଇସା। ଆମେ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଥା କହୁଥିଲୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବଜେଟ୍ ହେଉଛି ମାତ୍ର 3000 କୋଟି ଟଙ୍କା। ଓଡ଼ିଶାର ଅନ୍ୟ ରାଜ୍ୟମାନଙ୍କରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବଜେଟ୍ 6000-7000 କୋଟି ଟଙ୍କା, ଓଡ଼ିଶାରେ ମାତ୍ର 3000 କୋଟି ଟଙ୍କା। ସେଇଟା ପୁଣି ଖର୍ଚ୍ଚ ନ ହୋଇକରି ବଳିଯାଏ, 500-600 କୋଟି ଟଙ୍କା ଗତ ବଜେଟ୍ରୁ ବଳିଥିଲା, କିନ୍ତୁ ସରକାର ଏପଟେ 1500 କୋଟି ଟଙ୍କା ଖର୍ଚ୍ଚ କରିବେ ବିଜ୍ଞାପନ ପ୍ରଚାରରେ। ତେଣୁ ଏ ସରକାର, ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏ ନୂଆ ଓ ନାଁରେ କିଭଳି ଭାବରେ ନାଟକବାଜି ଡ୍ରାମା ଚାଲିଛି, ଏସବୁ କଥା ଆପଣମାନଙ୍କ ପାଖରେ କହିବାର ଆମର ଥିଲା। ଏବଂ ଯେଉଁ କଥା ଆମେ ଆଗରୁ ବାରମ୍ବାର କହୁଛୁ, ଯେଉଁ ପରିକ୍ରମା ପ୍ରକଳ୍ପ ଥିଲା, ଯେଉଁ 800 କୋଟି ଟଙ୍କା ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ କରିଥିଲା, ଆମେ ଏଇଥିପାଇଁ ଏକଥା ପ୍ରସଙ୍ଗ ଉଲ୍ଲେଖ କରୁଛୁ ଯେ 214 କୋଟି ଟଙ୍କା ରାଜ୍ୟ ସରକାର ବିଜ୍ଞାପନରେ ଖର୍ଚ୍ଚ କଲେ, ପ୍ରଚାର କଲେ, ପ୍ରଚାର ଯାତ୍ରା କଲେ, କିନ୍ତୁ ବାସ୍ତବରେ ପରିକ୍ରମା ପ୍ରକଳ୍ପ ଯେଉଁ 800 କୋଟି ଟଙ୍କା ଥିଲା, 800 କୋଟିରୁ 500 କୋଟି ଟଙ୍କା ଗଲା କମ୍ପେନ୍ସେସନ୍, ଯେଉଁମାନଙ୍କର ଜମି ଗଲା, ଘର ଗଲା, ତାଙ୍କୁ କମ୍ପେନ୍ସେସନ୍ ଦିଆହେଲା। ବାକି ମାତ୍ର 300 କୋଟି ଟଙ୍କାର ପ୍ରକଳ୍ପ କାମକୁ ପ୍ରଚାର କରିବା ପାଇଁ ଏ ସରକାର 214 କୋଟି ଟଙ୍କା ଖର୍ଚ୍ଚ କରିପାରେ। ତେଣୁ ବିଜୁ ଜନତା ଦଳ ସରକାର କିଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି, ଏଇଟା ହେଉଛି ତା'ର ଜ୍ୱଳନ୍ତ ପ୍ରମାଣ।